ପୁଣି କଟକରେ ନକଲି କାରଖାନା ଉପରେ ଜବତ କରାଯାଇଛି ଅର୍ଥାତ୍ ନକଲି ଖାଦ୍ୟ ସାମଗ୍ରୀ ଜବତ କରାଯାଇଛି ଅପମିଶ୍ରିତ ସିନ୍ଥେଟିକ୍ ପନିର ଜବତ ହୋଇଛି ଏକ କ୍ୱିଣ୍ଟାଲ ପନିର ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ କଲିକତାରୁ ଏହି ପନିର ଆସୁଥିବା ସ୍ପଷ୍ଟ ଜଣାପଡ଼ିଛି ସିଏମ୍ସି ଦ୍ୱାରା ଅପମିଶ୍ରିତ ପନିରର ମାନ ମଧ୍ୟ ଯାଞ୍ଚ କରାଯିବ ପୁଣି କଟକରେ ନକଲି ଖାଦ୍ୟ ସାମଗ୍ରୀ ଜବତ ହୋଇଛି ଅପମିଶ୍ରିତ ସିନ୍ଥେଟିକ୍ ପନିର ଜବତ ଏକ କ୍ୱିଣ୍ଟାଲ ପନିର ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ କଲିକତାରୁ ଏହି ପନିର ଆସିଥିବା ଜଣାପଡ଼ିଛି ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ରହିଛନ୍ତି ବିଶ୍ୱଜିତ ବିଶ୍ୱଜିତ ପୁଣି ଥରେ କଟକରୁ ନକଲି କାରଖାନା କଥା କୁହାଯାଉ ମାନେ ଆମେ କହିପାରିବା କି ଯେ ଗୋଟେ କଟକ ହେଉଛି ହବ୍ ପାଲଟିଛି ନକଲି କାରଖାନା କଥା କୁହାଯାଉ ବା ନକଲି ସାମଗ୍ରୀ କଥା କୁହାଯାଉ ତ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି କଟକରେ ନକଲି ଖାଦ୍ୟ ସାମଗ୍ରୀ ଜବତ ହୋଇଛି ଅର୍ଥାତ୍ ବର୍ତ୍ତମାନ ସମୟରେ ପନିରକୁ ଜବତ କରାଯାଇଛି ପ୍ରଥମେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବି ନିଶ୍ଚିତ ଭାବରେ ମାଧୁରୀ ଯେଉଁଭଳି ଆପଣ ଜାଣିଛନ୍ତି କମିଶନରେଟ୍ ପୋଲିସ କଟକରେ ଯେଉଁଭଳି ଧାରାବାହିକ ଭାବରେ ଯେଉଁ ଅପମିଶ୍ରିତ ଖାଦ୍ୟ ହେଉ ନକଲି ଖାଦ୍ୟ ସାମଗ୍ରୀ ଉପରେ ଧାରାବାହିକ ଭାବରେ ଚଢ଼ାଉ କରୁଛି ଆଜି ହେଉଛି 22 ନମ୍ବର ଚଢ଼ାଉ ଆଗରୁ ଆପଣ ଜାଣିଥିବେ ତେଲ ମସଲାଠୁ ଆରମ୍ଭ କରି ଘିଅଠୁ ଆରମ୍ଭ କରି ସବୁ ଡୁପ୍ଲିକେଟ୍ ଥିଲା କିନ୍ତୁ ଆଜି ଯେଉଁ ଖାଦ୍ୟ ଜିନିଷ ପନିର କୁହାଯାଉଛି ତାହା ସିନ୍ଥେଟିକ୍ ପନିର ଏବଂ ସୀତାଳ ଦୃଶ୍ୟ ଦେଖେଇବି ଇଏ ହେଉଛି ସେଇ ପନିର ଯେଉଁଠି ଆଜି ସକାଳୁ ଚାଳିଆଗଞ୍ଜ ଥାନା ପୋଲିସ ଜବତ କରିଛି ପାଖାପାଖି 1 କ୍ୱିଣ୍ଟାଲରୁ ଅଧିକ ପନିର ଜବତ କରିଛି ଏବଂ ଇଏ ସିନ୍ଥେଟିକ୍ ପନିର ଏଥିରେ କୌଣସି ପ୍ରକାର ଯେଉଁ ୱେଷ୍ଟେଜ୍ କ୍ଷୀର ରହିଛି ସେଗୁଡ଼ିକୁ ବ୍ୟବହାର କରାଯାଏ ଏବଂ ନିଶ୍ଚିତ ଭାବେ ଦେଖନ୍ତୁ ଇଏ ଯେଉଁ ପନିର ଅଛି ଦେଖନ୍ତୁ ଇଏ ଏତେ ଖରାପ ପନିର ଯେ ହାତ ମାରି ମାରି ଗୁଣ୍ଡ ହେଇଯାଉଛି ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଆମେ ଯେଉଁ ହେଲ୍ଥ ଅଫିସର ଅଛନ୍ତି ଜଣେ ଆଲୋଚନା କରିବା ସାର୍ ଏଥିରେ କିଭଳି ଦେଖନ୍ତୁ ଏଥିରେ ଯାହା ଏଇ ଗୋଟେ ନକଲି ଜିନିଷ ଅଛେ ନା ପନିର ପାଇଁ ଦରକାର ଆପଣଙ୍କର କଞ୍ଚାମାଲ ଭିତରେ ରହୁଛି ଆପଣଙ୍କର ୱେଷ୍ଟେଜ୍ ମିଲ୍କ ଗ୍ଲିସେରିନ୍ ମଇଦା ଏବଂ ଷ୍ଟେରିକ୍ ଏସିଡ୍ ତା ସାଙ୍ଗରେ ଆପଣଙ୍କର ଅନ୍ୟାନ୍ୟ ସବୁ ୟୁରିଆ ରହୁଛି ତେଣୁ ଏସବୁ ସମିଶ୍ରଣ ହେଇକରି ଏଇଟା ତିଆରି କରୁଛନ୍ତି ସେମାନେ ତେଣୁ ସେ କରି ମାର୍କେଟକୁ ବହୁତ କମ୍ ରେଟ୍ରେ ଛାଡ଼ି ଦେଉଛନ୍ତି ତେଣୁ ବେପାରୀମାନେ ଏଥିରେ ନେଇକରି ଏମାନେ ତାଙ୍କର ମିଠା ପ୍ରସ୍ତୁତ କରି ଲୋକଙ୍କୁ ଭେଜାଲ ବିକି ଆରମ୍ଭ କରୁଛନ୍ତି ଆଉ ଆପଣ ଯାଞ୍ଚ କଲେ ଆଦୃ କ'ଣ ଲୋକଙ୍କ ଦ୍ୱାରା କ୍ଷତି ହେବ ଯେତେବେଳେ ଯେଉଁ ଆସୁଛି ଖାଦ୍ୟ ସାମଗ୍ରୀ ଦେଖିବା ଆଗରୁ ତେଲ ମସଲା ହେଉଥିଲା ଏବେ ପନିର ପନିର ତ ଅନେକ ମିଠା ଦୋକାନ ମଧ୍ୟ ବ୍ୟବହାର କରାଯାଉଛି ଇଏ କେତେ କ୍ଷତିକାରକ ହେବ ଦେହ ପାଇଁ ଦେଖନ୍ତୁ ଏଇଟା ଯେହେତୁ ଆମେ ପାଟି ପାଟି ଖାଉଛେ ଏ ଜିନିଷଟା ତେଣୁ ଏଇଟା ନିଶ୍ଚିନ୍ତ ଆପଣ ଆମର ଗ୍ୟାଷ୍ଟ୍ରୋଇଣ୍ଟାଇନାଲ୍ ଆମର ଯେଉଁଟା ଖାଦ୍ୟ ନଳୀ ଅନ୍ତନଳୀର ହଜମ ସିଷ୍ଟମ୍ ଲିଭର କିଡ଼ନୀ ଇଏ ଉପରେ ବହୁତ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ଏବଂ କ୍ରୋନିକ୍ ଖାଇଲେ ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ଏଇଟା ହେବ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ସଲଫ୍ୟୁରିକ୍ ଏସିଡ୍ ଏବଂ କିଛି ପାଉଡର୍ ଏବଂ ଗ୍ଲିସେରିନ୍ ଏଗୁଡ଼ିକ ମିଶାଯାଉଛି ଯାହା ଦେହ ପ୍ରତି କ୍ଷତିକାରକ ଏବଂ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ କେବଳ ପନିର ଦେଖନ୍ତୁ ଲୋକ ଖାଇବା ପାଇଁ ବ୍ୟବହାର କରନ୍ତି ଅନେକ ମିଠା ଦୋକାନ ମଧ୍ୟ ଏଗୁଡ଼ିକ ବ୍ୟବହାର କରାଯାଉଛି ନିଶ୍ଚିତ ଭାବରେ କହିପାରିବେ ଯେ ପନିରଗୁଡ଼ିକ ଦେଖନ୍ତୁ ଆ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଆପଣ ଜାଣିଥିବେ ଯେଉଁ ମସଲା ହେଉ ହଳଦୀ ଗୁଣ୍ଡ ହେଉ ଏବଂ ଲଙ୍କା ଗୁଣ୍ଡ ହେଉ ତା ସହିତ ଘିଅ କାରଖାନାରେ ଠାବ କରାଯାଇଥିଲା କିନ୍ତୁ ଆଜି କମିଶନର ପୋଲିସ ଜବତ କରିଛି ଯେଉଁ ପନିର ଜବତ କରିଛି ଏବଂ 22 ନମ୍ବର କହିପାରିବା ଚଢ଼ାଉ ନିଶ୍ଚିତ ଭାବରେ ଆମ ସହିତ କଟକ ସମ୍ପାଦକ ଅଛନ୍ତି ଦୁଗ୍ଧ ବ୍ୟବସାୟ ସଂଘର ସହ ଆଲୋଚନା କରିବା କ'ଣ କହିବେ କଟକରେ ଏଭଳି ପନିର ଯେଉଁ କୁହାଯାଉଛି ଅପମିଶ୍ରିତ ପନିର କଟକରେ ବ୍ୟବହାର ବିକ୍ରି କରାଯାଉଛି ଲୋକ କିଛି କମ୍ ପଇସା ପାଉଛନ୍ତି ବୋଲି ଏଗୁଡ଼ା ନେଉଛନ୍ତି 60-70 ଟଙ୍କା ଆସୁଥିଲା ଏଠି 200 କୋଟି ଟଙ୍କା ବିକ୍ରି ହେଉଛି କଲକାତାରେ ଆସିକି ନିଶ୍ଚୟ ଆଜ୍ଞା ଇଏ ଯେଉଁ ପନିର ଇଏ ଧରା ହେଇଛି ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ଦ୍ୱାରା ଜବତ କରାଯାଇଛି ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଦୀର୍ଘ 10 ବର୍ଷ ହେବ ଆମେ କଟକ ମହାନଗର ନିଗମକୁ ଏ ବାବଦରେ ବାରମ୍ବାର ଚିଠି ଲେଖୁଥିଲୁ କାରଣ ଯେଉଁମାନେ ଚାଷୀ ଯେଉଁମାନେ କ୍ଷୀର ଛେନା ସହିତ ଜଡ଼ିତ ଯେଉଁମାନଙ୍କର ବୃତ୍ତି ହେଉଛି ଛେନା ପନିର ବ୍ୟବସାୟ କରିବା ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି କାରଣ ଲୋକଙ୍କ ପାଖରେ ପ୍ରକୃତ ପନିରର ଦାମ 260-280 ଟଙ୍କା ହେବା ଦରକାର ଯେତେବେଳେ କଟକ ସହରରେ 100-120-130 ଟଙ୍କାରେ ପନିର ମିଳୁଛି ଲୋକ କାହିଁକି ଅଧିକା ଦାମ ଦେଇ କିଣିବେ ଲୋକଙ୍କ ପାଖରେ ସେତେବେଳେ ପ୍ରଶ୍ନବାଚୀ ହେଇ ପଡ଼ୁଛି କିଏ ଓରିଜିନାଲ କିଏ ଡୁପ୍ଲିକେଟ୍ ଲୋକ ଶସ୍ତାକୁ ଦେଖୁଛନ୍ତି ଦାମକୁ ଦେଖି କିଣୁଛନ୍ତି ଆପଣ କଟକ ସମ୍ପାଦକ ହିସାବରେ ଆପଣ କ'ଣ କହିବେ ଏ ଯେଉଁ ଆଡଲ୍ଟେସନ ହେଉଛି କଟକରେ ମଧ୍ୟ ପନିର ଆସି ବ୍ୟବସାୟୀମାନେ ବିକ୍ରି କରୁଛନ୍ତି କଲିକତା ଲୋକ ଆସି ବିକ୍ରି କରୁଛନ୍ତି କଟକ ଲୋକ ବିକ୍ରି କରୁଛନ୍ତି ଏ କେବଳ ଏଇଠି ସୀମିତ ରହିବା ଆବଶ୍ୟକ ରହିଛି ନା କମିଶନ ପୋଲିସ ରୁଟ୍କୁ ଯିବାର ଆବଶ୍ୟକ ନାହିଁ ଆଜ୍ଞା ଇଏ କେବଳ କଟକର ବ୍ୟବସାୟ ନୁହନ୍ତି ସାରା ଓଡ଼ିଶାକୁ ଏ ବ୍ୟବସାୟ ହେଉଛି ଆପଣ ଜାଣି ରଖିବା ଦରକାର ଏ ଜିନିଷ ପ୍ରତ୍ୟେକ ବସ୍ରେ ଯାଉଛି ଯେଉଁଠି ବସ୍ରେ ମଧ୍ୟ ଖାଦ୍ୟ ପରିବହନର କ୍ଷମତା ନାହିଁ ସେଠି ମଧ୍ୟ ଆବଶ୍ୟକତା ରହିଛି ଏ ଚଢ଼ଉ ଉପରେ ଆପଣଙ୍କର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସିଏ ବି ମିଳିତ ଚଢ଼ଉରେ ସାମିଲ ହେବା ଦରକାର କାରଣ ଏ ଯେଉଁ ଅପମିଶ୍ରଣ ଗାଡ଼ିରେ ଗଲେ ସିନା କିଏ ଧରିବ ଯେତେବେଳେ ବସ୍ରେ ଯାଉଛି ବସ୍ ଡିକି ଭିତରେ ଯାଉଛି ତା ଉପରେ ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି
ନିଶ୍ଚିତ ଭାବରେ ଯେଉଁ ସୂଚନା ଦେଉଥିଲେ ଯେଉଁ ଦୁଗ୍ଧ ବ୍ୟବସାୟ ସଂଘର ସମ୍ପାଦକ ଥିଲେ ସେ କହିବା କଥା ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି ଜିଲ୍ଲା ପ୍ରଶାସନ ହେଉ ପୋଲିସ କମିଶନର ପୋଲିସ ହେଉ ନିଶ୍ଚିତ ଭାବରେ କାରଣ ଏ ଧନ୍ଦା ଆଜି ନୁହଁ ଇଏ ଦୀର୍ଘ ଦିନରୁ ଚାଲି ଆସୁଥିଲା ଏବଂ ଯେହେତୁ କଲିକତାରେ ଆସୁଥିଲା ଓମ୍ପିରେ ପହଞ୍ଚୁଥିଲା ସେଠୁ ଦୁଗ୍ଧ ବ୍ୟବସାୟୀ ଯେଉଁମାନେ ଥିଲେ ପନିର ବ୍ୟବସାୟ 60 ଟଙ୍କାରେ କିଣୁଥିଲେ ଏବଂ 200 କୋଟି ରୁ 230 ଟଙ୍କା ବିକ୍ରୁଥିଲେ ଯେହେତୁ ଅଧିକ ମୁନାଫା ପାଇବା ପାଇଁ ଏଭଳି କଳା ବ୍ୟବସାୟ କରୁଥିଲେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ପୋଲିସ ନଜର ରଖିଥିଲା ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଆଜି ଧରିଛି ଜଣଙ୍କୁ ଅଟକ ରଖିଛି ପଚରାଉଚରା ହେଉଛି ପନିର କେଉଁଠୁ ଆସୁଥିଲା କେତେ ଟଙ୍କାରେ ଆସୁଥିଲା ଏବଂ କେତେ କ୍ୱିଣ୍ଟାଲ ଆସୁଥିଲା ଏସବୁକୁ ନେଇ ପଚରାଉଚରା ହେଉଛି ନିଶ୍ଚିତ ଭାବରେ କହିପାରିବା କମିଶନ ପୋଲିସ ବଡ଼ ସେ ବଡ଼ ନିଶ୍ଚିତ ଭାବରେ ଆମ ସହିତ ଅମରେନ୍ଦ୍ର ପଣ୍ଡା ଅଛନ୍ତି ଯିଏ ଏସିପି ଅଛନ୍ତି ନିଶ୍ଚିତ ଭାବରେ ଆଲୋଚନା କରିବା ଦୁଗ୍ଧଜାତୀୟ ଦ୍ରବ୍ୟ ନାହିଁ ଏଥିରେ ଆକ୍ଚୁଆଲି ଏମାନେ ଯେଉଁ ତିଆରି କରୁଛନ୍ତି ଆଦେହରେ ୱେଷ୍ଟେଜ୍ କ୍ଷୀର ଯେଉଁଟା 8-10 ଦିନର ନଷ୍ଟ କ୍ଷୀର ତାପରେ ୟୁରିଆ ତାପରେ ଡିଟର୍ଜେଣ୍ଟ ପାଉଡ଼ର କୋଲଟାୟାର ମଇଦା ଏବଂ ଗ୍ଲିସରିନ୍ ମନୋସଫ୍ଟ ପାଉଡ଼ର ଏଗୁଡ଼ାକ ଯେଉଁ ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ମିଶିକିରି ଏଇଟା ତିଆରି ହେଇଛି ଏଇଟା ଦେହ ପ୍ରକାର ବହୁତ କ୍ଷତିକାରକ ହେଲ୍ଥ ଅଫିସର ମଧ୍ୟ କହୁଥିଲେ କେତେ ଦୂର ଏଇଟା କ୍ଷତିକାରକ ଖାଇଲେ ସାଧାରଣ ଜଣେ କନ୍ଜ୍ୟୁମର ମାର୍କେଟରେ ଜାଣିପାରିବନି ଏଇଟା କେତେ ଦୂର ଆମେ ଆଜି ଯାହା ଖବର ପାଇଥିଲୁ ତ 7-8 କ୍ୱିଣ୍ଟାଲ ଆସୁଥିଲା ବୋଲିକିରି ତେଣୁ କେତେ କ'ଣ ଆସୁଥିଲା ଆମେ ତଦନ୍ତ ପରେ ଏଇଟା ଜଣା କଟକରୁ ସେ କହୁଛନ୍ତି ମାନେ ଡାଇରେକ୍ଟ ଲୋକମାନଙ୍କୁ ଠିଆ ହେଇକିରି ଯେଉଁ ଆପଣ ଦେଖୁଥିବେ ଠିଆ ହେଇକିରି ବିକି ଦେଉଛନ୍ତି ପନିର ଆପଣ ମଧ୍ୟ ସେଠୁ ବି ପନିର ଲୋକର କିଣି ନେଇ ଯାଉଛନ୍ତି ବିଭିନ୍ନ ଦୋକାନରେ ମଧ୍ୟ ଏମାନେ ଦେଇଦେଉଛନ୍ତି ଯେଉଁମାନଙ୍କ ତାଙ୍କର ଗରାଖ ନାଗୁଆ ଅଛନ୍ତି ଯେଉଁମାନେ ବାହାଘର ଫାଗର ପାଇଁ ମଧ୍ୟ ବରାଦ ଦେଉଛନ୍ତି ତାଙ୍କୁ ମଧ୍ୟ ଏମାନେ ଦେଇଦେଉଛନ୍ତି ତେଣୁ ଏମାନେ ପୁରା ମାର୍କେଟକୁ ଯେହେତୁ ଶସ୍ତା ହେଉଛି ପନିରଟା କାଲକାଟାରୁ ଏମାନେ 70 ଟଙ୍କାରେ କିଣିଲେ ଏଠି 220-230 ବିକିଲେ ତେଣୁ ଡବଲ ପ୍ରଫିଟ୍ ଯେହେତୁ 3x ହେଇଯାଉଛି ତେଣୁ ଏମାନେ ପ୍ରୋକ୍ୟୁର କରି ଡାଇରେକ୍ଟ ମାର୍କେଟ ହଁ ଏଥିରେ ମଲ୍ଟିପୁଲ ଲୋକ ଇନଭଲ୍ଭ ଅଛନ୍ତି ଆମେ ଆଇଡେଣ୍ଟିଫିକେସନ କରିଛୁ ସେମାନଙ୍କୁ କିନ୍ତୁ ସେମାନେ ଫେରାର ହେଇଯାଇଛନ୍ତି ଧରାଇ ପାରୁନାହାନ୍ତି ଏବଂ କମିଶନରେଟ୍ ପୋଲିସ ତାଙ୍କୁ ମଧ୍ୟ ଧରିବ ଏବଂ ଯେଉଁଠିକି ଆମର ଲିଙ୍କ ଥିବ ଆମେ ତାଙ୍କୁ ମଧ୍ୟ ତଦନ୍ତ ମିଠା ଦୋକାନରେ ବି ହଁ ଯେଉଁଠି ଆମର ଆମେ କନଫେସନ୍ ପାଇବୁ ତାଙ୍କଠୁ ଯେମାନେ ଯେଉଁଠି ଯେଉଁଠି ଦେଇଛନ୍ତି ଆମେ ଯାହା ପ୍ରମାଣ ପାଇବୁ ତାପରେ କୋର୍ଟ ଦେଇଛନ୍ତି କ'ଣ କରୁଛନ୍ତି ତାପରେ ସେଇଟାର ଆମେ ତଦନ୍ତ ପରିସର ତଦନ୍ତ କରିବୁ କେବଳ କଟକ ନା ରୁଟ୍କୁ ଯିବେ ଯେଉଁଠୁ ଆସୁଛି ନାଇଁ ଆମର ଯେଉଁଠୁ ଆସୁଛି ଏଇଟା ତ କାଲକାଟାରୁ ଆସିଛି ବୋଲି ଆମେ ପ୍ରମାଣ ପାଇଛୁ ତେଣୁ କାଲକାଟାରୁ ଯେଉଁଠି ଆସୁଛି ଆମେ ସେଇଟା ତଦନ୍ତରେ ମଧ୍ୟ ସେ ଆମେ ଦରକାର ପଡ଼ିଲେ ସେଠି ମଧ୍ୟ କମିଶନରେଟ୍ ପୋଲିସ ତାର ତଦନ୍ତ ପରିସରଭୁକ୍ତ କରିପାରେ ଆମର ଜଣେ ଅଟକ ଅଛି ଆଉ ଆଉ ଅନ୍ୟମାନେ ଯେଉଁମାନେ ଏଥିରେ ଚିହ୍ନଟ ହେଇଛନ୍ତି ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଆମର ଧରିବା ପାଇଁ ପ୍ରୟାସ ଜାରି ରହିଛି ନିଶ୍ଚିତ ଭାବରେ ଜଣେ ଅଟକ ରହିଛନ୍ତି ଏବଂ ଯାହା ସୂଚନା ଦେଉଥିଲେ ଏସିପି ଜୋନ୍ ୱାନ୍ର ସେ କହିବା କଥା ଯେହେତୁ ଯେଉଁ ବ୍ୟବସାୟୀମାନେ ଅଛନ୍ତି 60-70 ଟଙ୍କାରେ କୋଲକାତାରୁ କିଣୁଥିଲେ ଏବଂ ସେମାନେ ଆସିକି ଏଠି 220-230 ଟଙ୍କା ବିକୁଥିଲେ ସେଥିପାଇଁ ଅଧିକ ଲାଭ ପାଇବା ପାଇଁ ଏସବୁ କରିଥିଲେ କିନ୍ତୁ ଗୋଟେ ବଡ଼ କଥା ହେଉଛି ଲାଭଖୋର ମନୋବୃତ୍ତି ରହିଥିଲା ଯେଉଁମାନେ ରହିଛନ୍ତି ଏଠି କୁହାଯାଉଛି ଯେ ଏଥିରେ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଆହୁରି ଅନେକ ଜଣ ମଧ୍ୟ ଏଥିରେ ସାମିଲ ଥିବା ଯାହା ଅନୁମାନ କରାଯାଉଛି ଏବଂ ସେମାନେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି କିନ୍ତୁ ପ୍ରକୃତରେ ଯେଉଁମାନେ ଫେରାର ଅଛନ୍ତି ଅର୍ଥାତ୍ ଯାହାଙ୍କୁ ଅଟକ ରଖାଯାଇଛି କେବଳ ଏହି ପନିର ବ୍ୟବସାୟୀ ଚାଲିଥିଲା ନା ତା ସହିତ ଆଉ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ସାମିଲ ରହିଛି ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଯେଉଁ ଆଜି ଯେଉଁ ଚଢ଼ାଉ ହୋଇଥିଲା ସକାଳ ସମୟରେ ଚାଉଳିଆଗଞ୍ଜ ଥାନା ପୋଲିସ ସେତେବେଳେ ଗୋଟେ ବସ୍ ଅଟକାଇଥିଲା ଏବଂ ସେଠାରୁ ଏତେ ପରିମାଣର ପାଖାପାଖି କ୍ୱିଣ୍ଟାଲରୁ ଅଧିକ ପରିମାଣର ଜବତ କରାଯାଇଥିଲା ପନିର ଏବଂ ସେଗୁଡ଼ାକ ଦେଖା ଯାଞ୍ଚ କଲା ପରେ ଜଣାପଡ଼ିଥିଲା ଏଇଟା ଆଡଲ୍ଟ୍ରେସନ କରାଯାଇଛି ସେତେବେଳେ ଯେଉଁ ହେଲ୍ଥ ଅଫିସର ଅଛନ୍ତି ସିଏମ୍ସିର ତାଙ୍କୁ ସୂଚନା ଦିଆଯାଇଥିଲା ସେମାନେ ଆସି ଯାଞ୍ଚ ପରୀକ୍ଷା କଲାବେଳେ ଜାଣିପାରିଥିଲେ ଏଗୁଡ଼ିକ ଡୁପ୍ଲିକେଟ୍ କୌଣସି କ୍ଷୀରର ଅଂଶ ନାହିଁ ପାଉଡ଼ର ବ୍ୟବହାର କରାଯାଉଛି ଅନେକ କେମିକାଲ ବ୍ୟବହାର କରାଯାଇ ଗୋଟେ ପ୍ରସ୍ତୁତ କରାଯାଉଛି ସେତେବେଳେ ଜଣଙ୍କୁ ଅଟକ ରଖାଗଲା ସେ କଟକର ଜଣେ ବ୍ୟବସାୟୀ ସେ ଯାହାକୁ ଅଟକ ରଖାଯାଇଛି କିନ୍ତୁ କଲିକତାରେ ଯେହେତୁ ଆସୁଥିଲା ସେମାନେ ଖବର ପାଇଛନ୍ତି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେଉଁମାନେ ଖସି ଆସି ସେମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ ଅନ୍ୟପଟେ ଯେଉଁ ଅସତ ବ୍ୟବସାୟୀ କେବଳ ଯେଉଁ କହିବା କଥା ଯେଉଁମାନେ 60-70 ଟଙ୍କାରେ କିଣୁଥିଲେ ତାଙ୍କର ଯେହେତୁ ଅଧିକ ଲାଭ ଆଶାରେ ରଖିକି ଏଗୁଡ଼ିକ ବିକ୍ରି କରୁଥିଲେ ସେଥିପାଇଁ ସେମାନେ କଲିକତାରେ ମଗାଉଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ଏବଂ ଆଣିକି ଏଠାରେ 230-240 ଟଙ୍କାରେ ବିକ୍ରି କରୁଥିଲେ ଅଧିକ ଲାଭ ପାଇଁ ଗୋଟେ ବେପାର କରୁଥିଲେ ଗୋଟେ ବଡ଼ କଥା ହେଉଛି ଦେଖନ୍ତୁ ପ୍ରତ୍ୟେକ ଦିନ ଯଦି ଆମେ କହୁଛେ ଘରେ ପ୍ରତ୍ୟେକ ଦିନ ଆମେ ପନିର ମଧ୍ୟ ଖାଉଛେ ଏବଂ ଅନେକ ମିଠା ଦୋକାନ ମଧ୍ୟ ଏଗୁଡ଼ିକ ସପ୍ଲାଏ ହେଉଛି ନିଶ୍ଚିତ ଭାବରେ ଆପରେ ପୋଲିସ କମିଶନର ପୋଲିସର ନଜର ରହିବ ମିଠା ଦୋକାନ ଗୁଡ଼ିକ ଯେହେତୁ କମିଶନର ପୋଲିସ କହିସାରିଛି କି ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଆଗକୁ ସମ୍ପୃକ୍ତ ଥିବେ ନିଶ୍ଚିତ ଭାବରେ ସେଗୁଡ଼ିକ ଉପରେ ନଜର ରଖାଯାଇଛି ସେମାନଙ୍କୁ ମଧ୍ୟ ଧରାଯିବ ସେମାନଙ୍କ ଉପରେ ନଜର ରଖାଯାଇଛି କିନ୍ତୁ ବିଶ୍ୱଜିତ ଏଇଟା ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଇଏ ହେଉଛି କଲିକତାରୁ ଆସୁଛି ଅର୍ଥାତ୍ କଲିକତା ହେଉଛି ପେଣ୍ଠସ୍ଥଳୀ ପାଲଟିଛି କିନ୍ତୁ ପ୍ରକୃତରେ ଜାଣିବାକୁ ଚାହିଁବୁ ଆମ ରାଜ୍ୟରେ କେବଳ କଟକରେ ଏହି ପନିର ବ୍ୟବସାୟ ସୀମିତ ରହିଛି ନା ଅନ୍ୟ ଜିଲ୍ଲାକୁ ମଧ୍ୟ ତାହା ସପ୍ଲାଏ କରାଯାଉଛି ବିଶ୍ୱଜିତ
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ସେ କହିବା କଥା କଲିକତାରୁ ଅନେକ ସ୍ଥାନକୁ ଏଠି ସପ୍ଲାଏ ହେଉଛି ଏବଂ ସେ କହିବା କଥା ପାଖାପାଖି 10 କ୍ୱିଣ୍ଟାଲ ପନିର କଲିକତାରୁ ଆସୁଛି ବସ୍ ଯୋଗେ ଏବଂ ସେମାନେ ପ୍ୟାକେଟ୍ କରିକି ଆଇସ୍ ବକ୍ସରେ ପୁରେଇକି ଦିଅନ୍ତି ଯେଭଳି ଅଧିକ ଦିନ ରହିବ ଏବଂ କେମିକାଲ ଏଥିରେ ରହିଛି ଏବଂ ଅଧିକ ଦିନ ରହିବ ଅଧିକ ସେଦିନ ପାଇଁ କହିପାରିବା ଗୋଟେ ବଡ଼ କଥା ଯେହେତୁ କଲିକତାରେ ଆସୁଛି ପାଖରେ ଗୋଟେ ଦିନ ସମୟ ଲାଗୁଥିଲା ଆହୁରି 2 ଦିନ କେମିତି ରହିବ ସେଥିପାଇଁ କେମିକାଲ ବ୍ୟବହାର କରାଯାଉଥିଲା ଏବଂ ଆଇସ୍ ବକ୍ସରେ ଆସୁଥିଲା ନିଶ୍ଚିତ ଭାବରେ ସେ ବକ୍ସ ଗୁଡ଼ିକ ମଧ୍ୟ ଦେଖେଇବି ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ବକ୍ସ ଗୁଡ଼ିକ ରହିଛି ଏଇଥିରେ ଏଇ ଡବାମାନଙ୍କରେ ପ୍ୟାକିଂ କରାହେଇକି ବରଫ ଦିଆହେଇକି ଆସେ ଏବଂ ପାଖାପାଖି 10 କ୍ୱିଣ୍ଟାଲ ପ୍ରତିଦିନ ଆସେ କିନ୍ତୁ କଟକକୁ 1 କ୍ୱିଣ୍ଟାଲ ଆସେ ନିଶ୍ଚିତ ଭାବରେ ଜାଣିପାରୁଥିବେ କଟକରୁ ଆସିଲା ପରେ ବାଲେଶ୍ୱର ଭଦ୍ରକ ମଙ୍ଗୁଳି ଏହିସବୁ ଛକମାନଙ୍କରେ ମଧ୍ୟ ସେମାନେ ଦିଅନ୍ତି ସପ୍ଲାଇ କରନ୍ତି ନିଶ୍ଚିତ ଭାବରେ ସେଗୁଡ଼ିକ ଉପରେ ପୋଲିସ ମଧ୍ୟ ନଜର ରଖିଛି ଏବଂ କେଉଁଠୁ ଆସୁଥିଲା ସେ ବ୍ୟବସାୟୀ କିଏ ତାଙ୍କ ଉପରେ ମଧ୍ୟ ଖୋଳତାଡ଼ କରୁଛି ଯେହେତୁ ଜଣଙ୍କୁ ଅଟକ ରଖାଯାଇଛି ସେମାନେ କିଭଳି ଏଠାକୁ ମଗାଉଥିଲେ ଏବଂ କିଏ ଆଙ୍କୁ ସାହାଯ୍ୟ କରୁଥିଲା ମିଡିଲ୍ ମ୍ୟାନ୍ କିଏ ଅଛି ଏସବୁ ଉପରେ ମଧ୍ୟ ନଜର ରଖିଛି ବଡ଼ କଥା ହେଉଛି ଯେଉଁ ପନିର କଥା କହୁଛନ୍ତି ଏଥିରେ କୌଣସି କ୍ଷୀର ଅଂଶ ନାହିଁ କେବଳ କେମିକାଲ ବ୍ୟବହାର କରାଯାଉଥିଲା ପାଉଡର ବ୍ୟବହାର କରୁଥିଲା ଧନ୍ୟବାଦ ଏଥିରେ କେମିକାଲ କେବଳ ୟୁଜ୍ ହେଉଛି ଯାହା କୁହାଯାଉଛି ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ କିନ୍ତୁ ଇଏ ହେଉଛି ପେଣ୍ଠସ୍ଥଳୀ ପାଲଟିଛି କଲିକତା ଏବଂ କଲିକତାରୁ ଆମ ରାଜ୍ୟର ଅନେକ ସ୍ଥାନକୁ ତାହା ଚାଲାଣ କରାଯାଉଛି ଏବଂ ବର୍ତ୍ତମାନ ସମୟରେ କେବଳ ଜଣଙ୍କୁ ଅଟକ ରଖାଯାଇଛି ଆହୁରି ଏଥିରେ ଅନେକ ମଧ୍ୟ ସାମିଲ ରହିଥିବା ଯାହା ସ୍ପଷ୍ଟ ସୂଚନା ଆସି ପହଞ୍ଚିଛି ଅର୍ଥାତ୍ ସେମାନେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି।